Hey, what's up guys? Welcome to my new another video. ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଆଜିର ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଆଜି ବ୍ଲଗ ଆରମ୍ଭ କରିବା। ଚାଲ। ଲୋ ମାଲୋ କି ଅବସ୍ଥା। No, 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 no. ଗୋଟେ ଗାଡିରେ 4 ଜଣ ଆଉ 2 ଜଣ। ଅସଲ ବାବୁ ଆମର ଡ୍ରାଇଭର। ଗରିବ ମଣିଷ ପେଟ୍ରୋଲ ବଞ୍ଚଉଛୁ ଆମେ। ଚାରିଟା ଗାଡି 3ଟା ଗାଡି ଦରକାର ଗୋଟେ ଗାଡି ଆଉ ଜାଳି ଦବୁ ଏଇକିରି ସଂସାର ପେଟ୍ରୋଲ ବଞ୍ଚେଇ କଣ ହେଲା 4 ଜଣ ହଁ ଆହୁରି 2 ଜଣ ବସି ଫାଙ୍କା ଅଛି ପଛ ପଟ No, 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 no. ହଁ ହଁ ମନ ଖୁସି ହେଇଗଲା ଗାଡ଼ିରେ ବସିକି ଆଉ କଣ ହେଇଛି ପଇସା ଦଉନାହାନ୍ତି କଣ କରୁଛୁ ଲୋ ମଉସା ଆଁ କଣ କରୁଛୁ କଣ କଣ ଚଲେଇଛୁ ବିମି ହେଟି କାଇଁ ଉଠେଇଗଲୁ ମସୁରୀ ଟାଙ୍କି ସବୁ ବିମିର ତୁ ବୁଢା ହେଲୁଣି ତୁ ନ ଖୋଲିଲେ ହବ ନା ହଉଛି ହେଇ ବୁଲୁଛନ୍ତି ସେ ଖୋଲିଲେ ହୁଅନ୍ତା ନା ଆଉ ଗୋଟେ ଟୁକା କୁଆଡେ ଯାଇଛି ଗାଡି ଧରିକି କଣ ଆଧାର କାର୍ଡ ଲିଙ୍କ କରତେ ସେ ଆଜି ତାର ଯାଇଛି ଲିଙ୍କ ଉଡଙ୍ଗ ଯାଇଛି ଉଡଙ୍ଗ ହ୍ୟାଲୋ ଗାଇସ୍ ମୁଁ ଏବେ ଗାଧେଇ ସାରିଲିଣି ଏବେ ଯିବା ଖାଇବା ଖାଇସାରିକି ଯିବା ସ୍କୁଲ ପାଖକୁ ଦେଖିବା ପିଲାମାନେ କ'ଣ ଏଠି କାମ କରୁଛନ୍ତି ତାଙ୍କ ସହିତ ଟିକେ ସହଯୋଗ କରିବା ଚାଲନ୍ତୁ ଯିବା ଚାଲ ବର୍ତ୍ତମାନ ଆମର ପାଣି ଦିଆ ପ୍ରୋସେସିଂ ଷ୍ଟାର୍ଟ ହେଇଗଲା ଗୋଆ ଆସିକି ପହଞ୍ଚି ଯାଇଛି ଗୋଆ ଓଇ ଟିକେ ହାଣ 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 ସାର ଟିକେ ଦେଇଦେବା କାହିଁ କେମିତି ଦଉଛୁ ବା ଧୀରେ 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 ଗଛ ମୂଳକୁ ନୁହେଁ ଇଏ ଶଳା ସବୁ ସାରିଦବ ଗୋଆ ଆମର ବର୍ତ୍ତମାନ ପାଇଁ ଗଇଁଚି ଧରିକି ହାଣିଆ ଉପରେ ପୁରା ଚାଲିଛି ସିଏ ଯୋଉ ରେଟ୍ରେ ହାଣୁ ସେ ଗଛ ପଛ ଉଡ଼େଇଦେବ କେତେବେଳେ ହାଣିକି ତା ମୂଳକୁ ଟିକେ ଛାଡ଼ିକି ବେ କେତେ ଟୋଟାଲିଆ ପାଖର କରିଦେଲୁ ଛାଡ଼ିଛି ହଁ ହଁ ସେଇଭଳିଆ ସେଇଭଳିଆ ଗଛ ସବୁ କଞ୍ଚା ଗାତ ଖୋଳା ଚାଲିଛି ୟା ପରେ ସାର ମୁଠେ ମୁଠେ ପକେଇଦବା ଆସ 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 चलो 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 आउट जगह चलो no, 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 no. କଣ ହଉଛି ଗୋଆ ସାର ଫାର ଦେଇ ସାରିଲଣି ନା ଏସବୁ କଚା ହେ ସିଏ ହୁଏ ସିଏ ଭଳିଆ ହଁ ଭଲସେ ଦିଅ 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 ପାଣି ଫାଣି ଟିକେ ଦେଇଦବା ବର୍ତ୍ତମାନ ପାଇପ୍ଟା ଛିଡ଼ି ଯାଇଛି ନା କ'ଣ ଅଶୋକ ବାବୁ ବନଉଛନ୍ତି କ'ଣ ତାର ଫାର ବାନ୍ଧିକି ସବୁ କ'ଣ ପେଚ୍ ପକେଇଲେଣି ତାକୁ ବର୍ତ୍ତମାନ ସାର ଦେବାର ପୁରା ଇଏ ଚାଲିଛି
र हौ चालू चालू संस्था चालू गछ नागियो कि कौन हब खाली गछ नहीं आसिकी थुईदेने हम गाइस एबे आमर गछर पानी दिया सार दिया काम सरीगला एबे चलो घर को जीवा चलो आउ गोटे बड़ टाउटर आसिकी पहुँची गला सब no, काम no, सरीगला no. आसिकी पहुँची देखुची कौटा कौन है कौन नहीं तू आगे जाइलु कुआडे जदि तोर एते देखियार थिला काम करिया सेवा करियार थिला गछ सेवा जदि तोर करियार थिला तू जाइलु कुआडे हैं से गछ बुलिकी देखिया कौटा कौन है सला काम चुर जा जा सोई पड़ू जा घरे आ देख ना कुआ मारी कौड़ी गोटे कौन है आम जो एत गछ लगे तेलड़ा मारदेले आ गोटे कटास जीव देख स्कूल बाहर दांत कि पड़े स्कूल जाऊनी हाई भाई दियो नके देले तेल ए भाई दियो तेल नके देले देख देखिल ना भाई दियो लगे देले रानी तते आउ कि बोल पाउना तो मामा देख तो भाई दियो नके देला तेल कट गाइस आज रो ई ब्लॉग एठी रखुछु आई होप कि आपण मानको बहुत भलो लागिथिबो कौन लागिला आपण माने कमेंट करी निश्चित जणातु लव यू बाय बाय हे अनेला हे अनेला हे अनेला ए गोबर मार